ଏଇ ବର୍ଷ ନୁହେଁ, ଆମେ ପାଖାପାଖି 15 ବର୍ଷ ପାଖାପାଖି ହେଇଯିବ ଯେବେଠାରୁ ଆମ ବାହାଘର ହେଇଛି, ସେବେଠାରୁ ହିଁ ଆମେ ଏ ବୃଦ୍ଧାଶ୍ରମ ହଉ ୟା ଅନାଥ ଆଶ୍ରମ ହଉ, ଯେଉଁମାନେ ଆକ୍ଚୁଆଲି ଅବହେଳିତ, ଆମେ ସେଇମାନଙ୍କ ସହିତ ସେଲିବ୍ରେସନ୍ କରିବାକୁ ସବୁବେଳେ ଚେଷ୍ଟା କରୁ। କାହିଁକିନା ଆମେ ନିଜ ଲାଇଫଷ୍ଟାଇଲ୍ ଆମେ ସବୁବେଳେ ସବୁକିଛି ସେଲିବ୍ରେସନ୍ କରୁ, ଯେମିତିକି ଆମେ ପରିବାର ସହିତ ବି ଥାଉ। ତ ସେଥିପାଇଁ ସେ ଚାହାନ୍ତି ଯେ ତାଙ୍କ ସ୍ପେଶାଲ୍ ଦିନ ଯେଉଁଟା, ସେ ଆକ୍ଚୁଆଲି ଯେଉଁମାନେ ଅବହେଳିତ ଅଛନ୍ତି ସେ ସେଇମାନଙ୍କ ସହିତ ସେଲିବ୍ରେସନ୍। ଆଉ ଆଜି ଆମେ ଏଠି ଗୋଟେ ହେଲ୍ଥ କ୍ୟାମ୍ପ ରଖିଥିଲୁ ସ୍ପର୍ଶ ହସ୍ପିଟାଲ ତରଫରୁ। ସ୍ପର୍ଶ ହସ୍ପିଟାଲର ସବୁ ବଡ଼ ବଡ଼ ଡକ୍ଟର୍ସ ମାନେ ଆସିଥିଲେ, ଏଠି ସବୁ ମାଉସୀ ମଉସାମାନଙ୍କର ଚେକଅପ୍ କରିଥିଲେ। ସକାଳ କାର୍ଯ୍ୟକ୍ରମରୁ ପାଖାପାଖି ଏଠି 70ରୁ 80 ଲୋକ ଅଛନ୍ତି, ଯେଉଁ ମାନେ ମାଉସୀ ମଉସାମାନେ ଅଛନ୍ତି, ଯେଉଁମାନଙ୍କୁ ତାଙ୍କ ଘର କୌଣସି ଅସୁବିଧା ଯୋଗୁଁ ସେମାନେ ଆସି ଏଇଠି ରହିଛନ୍ତି। ସେମାନଙ୍କର ହାର୍ଟ ଚେକଅପ୍ ହେଲା ଆଉ ତାଙ୍କର ମେଡ଼ିସିନ ଡକ୍ଟର ଆସିଲେ, ତାଙ୍କର ବିଭିନ୍ନ ଆଉ ଅର୍ଥୋ ଡକ୍ଟର ଆସିଲେ, ନ୍ୟୁରୋ ଡକ୍ଟର ଆସିଲେ, ଯେଉଁମାନଙ୍କର ଯେଉଁ ବି ଅସୁବିଧା ଅଛି ସେଇ ସବୁ ପ୍ରୋବ୍ଲେମ୍ ପାଇଁ କରିକି ଆମେ ତାଙ୍କୁ ମାଗଣା ଔଷଧ ବି ଦେଇଛୁ। ବିଗତ କିଛି ବର୍ଷ ହେଲା ମୁଁ ପ୍ରାୟ ଜନ୍ମଦିନଟି ମୋର ସେଇ ଜାଗାରେ ପାଳନ କରେ ଯେଉଁମାନେ ଟିକେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ବା ଆପଣ କହିପାରିବେ ଯେଉଁମାନେଙ୍କ ମନରେ ଟିକେ ଦୁଃଖ ରହିଯାଇଛି ବିଭିନ୍ନ କାରଣରୁ। ଏବଂ ମୋତେ ବ୍ୟକ୍ତିଗତ ଭାବରେ ଲାଗେ ଯେ ଆମେ ଖୁସି ବାଣ୍ଟିଲେ ବଢ଼େ। ଜନ୍ମଦିନଟି ସମସ୍ତେ ପ୍ରାୟ ପରିବାର ସହିତ କଟାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଆମେ ପୁରା ପରିବାର, ମୁଁ ଏବଂ ମୋ ପୁରା ପରିବାର ସମସ୍ତେ ମିଶି ବୃଦ୍ଧାଶ୍ରମ ହେଉ କିମ୍ବା ଅନାଥାଶ୍ରମ ହେଉ ବା ଯେଉଁ ଜାଗା ଯେଉଁ ପିଲାମାନେ ଭିନ୍ନକ୍ଷମ ସେମାନଙ୍କ ପାଖରେ କଟାଇବାକୁ ଚେଷ୍ଟା କରୁ। ଏବଂ ଆଜି ଏଠି ବୃଦ୍ଧାଶ୍ରମରେ, ଶ୍ରୀକୃଷ୍ଣ ବୃଦ୍ଧାଶ୍ରମରେ ବହୁତ ଖୁସି ଲାଗିଲା ଆମକୁ ଆସି, ଯେଉଁଭଳି ଭାବରେ ଆମକୁ ମାଆମାନେ ଆଶୀର୍ବାଦ କଲେ ଏବଂ ସେମାନଙ୍କ ପାଇଁ ଗୋଟେ ହେଲ୍ଥ କ୍ୟାମ୍ପର ଆମେ ଆୟୋଜନ କରିଥିଲୁ। ସମସ୍ତଙ୍କ ହେଲ୍ଥ ଚେକଅପ୍ ହେଲା ଏବଂ ଗୋଟେ ହସ ଖୁସି ମାହୋଲରେ ଯେଉଁ ଜନ୍ମଦିନଟି ମୋର ପାଳନ କଲେ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ସବୁ ସଭ୍ୟସଭ୍ୟଙ୍କୁ, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ରାଜେଶ ବାବୁଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଅକ୍ଲାନ୍ତ ଉଦ୍ୟମ ଫଳରେ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମଟି ହେଇଛି। ଏବଂ କେବଳ ଗୋଟିଏ ବାର୍ତ୍ତା ଦେବି ଚାହିଁବି ଆପଣମାନଙ୍କୁ ସମସ୍ତଙ୍କୁ, ଜୀବନରେ ଟିକେ ଟିକେ ଯଦି ଆମେ ଆଉ କାହା ମୁହଁରେ ଟିକେ ହସ ଫୁଟେଇ ଦେଇପାରିବା, ଟିକେ ଚେଷ୍ଟା କରିବା ଆଉ ଜଣଙ୍କ ମୁହଁରେ ବି ହସ ଫୁଟେଇବା ପାଇଁ, ତାହେଲେ ସାରା ଦୁନିଆଟି ହୁଏତ ଦିନେ ଦିନେ ହସି ଉଠିବ। ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ କହିବି, ଆହ୍ୱାନ ମଧ୍ୟ କରିବି, ଅନୁରୋଧ ମଧ୍ୟ କରିବି, ଥରେ କରିକି ଦେଖନ୍ତୁ ଯେଉଁ ଆନନ୍ଦ ଆପଣଙ୍କୁ ମିଳିବ, ଯେଉଁ ଖୁସି ଆପଣଙ୍କୁ ମିଳିବ, ସେ ଖୁସି ସେ ଆନନ୍ଦ ତୁଳନାରେ କୌଣସି ପାର୍ଟି ବା କୌଣସି ଟଙ୍କା ମଧ୍ୟ ତାର ତୁଳନା କରିହେବନି। ଯେଉଁ ଆନନ୍ଦ, ଯେଉଁ ଆଶୀର୍ବାଦ ମିଳିବ, ଆଜି ଯେଉଁ ଆଶୀର୍ବାଦ ମୋତେ ମିଳିଲା, ଯେଉଁ ସ୍ନେହ ଶ୍ରଦ୍ଧା ମିଳିଲା ଏବଂ ମୋର ଭିତରୁ ଯେଉଁ ଆନନ୍ଦଟି ବାହାରିଲା, ସେ ଆନନ୍ଦର କୌଣସି ତୁଳନା ନାହିଁ।